ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଡେଫୋର ଯଦି ସମ୍ପୃକ୍ତି ୟା ଭିତରେ ନାହିଁ ତାହେଲେ ଠିକ୍ ଅଛି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିକି ବାହାର କରୁଛି ଯେ ଡିଏଫ୍ଓ ୟା ଭିତରେ ସମ୍ପୃକ୍ତ ନୁହନ୍ତି ତାହେଲେ କିଏ ତ ଜଣେ ସମ୍ପୃକ୍ତ ଅଛି ସେଇଟା ବାହାର କରାଯାଉ। ସେଇଟା ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ସେଇଟା ବାହାରିଲେ ଆମେ ଫର୍ଦର ଆମେ କ'ଣ କରିବା କଥା ଚିନ୍ତା କରିବୁ, କାହିଁକି ନା ମୋ ଭାଇର ଯେଉଁ ମାନେ ତା'ର ତ ବୟସ ହେଇଯାଇନଥିଲା ନା, ସେ ମରିଯାଇଛି ଆଉ ତାକୁ ପୋଡ଼ିକି ମାରି ଦିଆଯାଇଛି, ତ ତା ସହିତ ତା ସ୍ତ୍ରୀ ପ୍ରେଜେଣ୍ଟ ଅଛି, ତ ସିଏ ଦେଖିଛି। ଏହାପରେ ଆମେ ତ ଯେମିତି ହେଲେ ଲଢ଼ିବୁ। ମୋ ଭାଇର ଯେଉଁ ମାନେ ତାକୁ ଯେଉଁ ପୋଡ଼ିକି ମାରି ଦିଆହେଇଛି ଆମ ପରିବାର ତାକୁ ଆମେ ନିଶ୍ଚିତ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେ ଯାହା ବି ହେଉ, ହାଇକୋର୍ଟ ହେଉ, ସୁପ୍ରିମକୋର୍ଟ ହେଉ, ଯାହା ବି ହେଉ, ଯାହା ବି କରିବା ପାଇଁ ପଡ଼ିବ ଆମେ କରିବୁ। କିନ୍ତୁ ମୋ ଭାଇର ଆତ୍ମାର ଶାନ୍ତି ପାଇଁ କି ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ ଆଉ ସମାଜର ଯେଉଁ ଏଇ କଳୁଷିତ ଚିନ୍ତାଧାରା ଯେଉଁ ରହୁଛି କିଛି କିଛି ମାତ୍ରାରେ ସେଇଟାକୁ ଆମେ ମାନେ ତାକୁ ଇଏ ଦୂର କରିବା ପାଇଁ ଆମେ ଯେମିତି ହେଲେ ମୋ ଭାଇ ପାଇଁ ଆମେ ଲଢ଼ିବୁ ଆଉ ତାକୁ ନ୍ୟାୟ ଦେବୁ। ଯିଏ ଆମକୁ କହିଥିଲା ସିଏ ତ ଆଉ ନାହିଁ ଆମ ପାଖରେ, ତ ଆମ ପାଖରେ ଯେତିକି ରିପୋର୍ଟ ଥିଲା ଆମେ ସେତିକି ସମସ୍ତଙ୍କୁ ଆମେ ଜଣେଇଛୁ, ମିଡ଼ିଆକୁ ବି ଜଣେଇଛୁ, ଆଉ ଯେଉଁ ଇନଭେଷ୍ଟିଗେଟିଂ ସାର୍ ଯେଉଁ ଆସିଥିଲେ, ସ୍ୱାଇଁ ସାର୍ ଯେଉଁ ଆସିଥିଲେ ତାଙ୍କୁ ବି ଆମେ ଏ ବିଷୟରେ କହିଛୁ। କିନ୍ତୁ କଥା ହେଲା ଏଇଟା ବି ହେଇପାରେ, ଯେହେତୁ ସେ ଉପରସ୍ଥ ପଦସ୍ଥ ଅଧିକାରୀ ସେଇଟା ବି ହେଇପାରେ, କିନ୍ତୁ ସେ ଉପରସ୍ଥ ପଦସ୍ଥ ଅଧିକାରୀ ହେଲେ ବି ମୋ ଭାଇ ସେଠି ବି ଉପରସ୍ଥ ଅଧିକାରୀ ଥିଲା, ସେ ବି କ୍ଲାସ୍ ୱାନ୍ ଅଫିସର ଥିଲା, ଏସ୍ଏଫ୍ଟି ବି କ୍ଲାସ୍ ୱାନ୍ ଅଫିସର। କିନ୍ତୁ ଗୋଟେ ତାକୁ ଏମିତି ଗୋଟେ କ୍ଲାସ୍ ୱାନ୍ ଅଫିସରକୁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲାସ୍ ୱାନ୍ ଅଫିସରକୁ ଏମିତି ପୋଡ଼ିକି ମାରିଦେବାଟା ମାନେ ଗଭର୍ଣ୍ଣମେଣ୍ଟ ବି କେମିତି ମାନେ ମାନେ ଗଭର୍ଣ୍ଣମେଣ୍ଟ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ୟା ଧିଅରେ ସତ୍ୟାସତ୍ୟ ବାହାର କରୁ।